ଆଉ ଦୟାପୂର୍ବକ ଜଣେ ଜଣେ ମୋ ପାଇଁ ସେପାରେଟ ପ୍ରାର୍ଥନା କୁହନ୍ତୁ ନାହିଁ। ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ମାନେ, ପରମେଶ୍ୱରଙ୍କ ପାଇଁ ଜଣେ ମନୁଷ୍ୟ ନିର୍ମାଣ କରିବ। ଏହା ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ଅଧିକାର। ପ୍ରେଜ୍ ଦ ଲର୍ଡ। ଏହା ସାଧାରଣ ଅଧିକାର ନୁହଁ। ପ୍ରିୟ ଭାଇ ମାନେ, ଜଣେ ଲୋକ ପାରଳାଖେମୁଣ୍ଡିରେ ଘର କରୁଛନ୍ତି, ତାର ମିସ୍ତ୍ରୀ ମାନେ ବେଙ୍ଗଲୁରୁ ଆସିଛନ୍ତି। ମାନେ ସେଭଳି ଜଣେ ପଇସା ବାଲାର ଘର କରିବା ପାଇଁ ପାରଳାଖେମୁଣ୍ଡିର ମିସ୍ତ୍ରୀ ମାନେ ଯୋଗ୍ୟ କରିପାରିବେ ନାହିଁ। ବୁଝିପାରୁଥିବେ? ରାଜାଙ୍କର ଘର କରିବା ପାଇଁ ରାଜମିସ୍ତ୍ରୀ ମାନେ ଦରକାର। ସାଧାରଣ ମିସ୍ତ୍ରୀ ଯୋଗ୍ୟ ନୁହନ୍ତି। ସେଇଭଳି ରାଜାମାନଙ୍କର ରାଜାଙ୍କ ଭାଇ, ପରମେଶ୍ୱରଙ୍କ ଭାଇ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସଦାସୀ ମାନେ, ତାଙ୍କ ପାଇଁ ଯେବେ ଆମେ ଘର ନିର୍ମାଣ କରୁଛୁ, ତାଙ୍କ ରାଜ୍ୟ ପାଇଁ ଯେବେ ନିର୍ମାଣ କରୁଛୁ, କିଏ ଯୋଗ୍ୟ ହବ? ଗୁଲମୁଣ୍ଡାରୁ ବି ହେଇପାରନ୍ତି, ସୁବାଇରୁ ବି ହେଇପାରନ୍ତି, ଚିକଲା ଝାର୍ଲିଂରୁ ହେଇପାରନ୍ତି, ଆଉ ଆପଣଙ୍କର ସବୁ ଏରିଆରୁ ପ୍ୟାଣ୍ଟ କମରୁ ବି ହେଇପାରନ୍ତି, ସବୁ ଏରିଆରେ। କିନ୍ତୁ এইভଳି ଲୋକ ହେବା ଦରକାର ଯେ କି ବୁଦ୍ଧିମାନ। ପ୍ରିୟ ଭାଇ ଭଉଣୀମାନେ, ତାହା ନହେଲେ ପରମେଶ୍ୱରଙ୍କ ଯତ ଜ୍ଞାନ ଆଉ ବୁଦ୍ଧି ଦେବେ। ଆପଣ ଭାବୁଛନ୍ତି କଣ ଜଗତର ଜ୍ଞାନକୁ, ଜଗତର ବୁଦ୍ଧିକୁ ପରମେଶ୍ୱରଙ୍କର ବୁଦ୍ଧି ଜ୍ଞାନ ବୋଲି, ଆଧ୍ୟାତ୍ମିକ ବୁଦ୍ଧି ଜ୍ଞାନ ବୋଲି ଭାବୁଛନ୍ତି, ମିଶାମିଶି କରିଦେଇଛନ୍ତି, ସେଥିପାଇଁ ହଇରାଣ ହଉଛନ୍ତି ଆପଣ। ମୁଁ ସଫା ସଫା କହୁଛି, ଘାଣ୍ଟି ଦେଇଛନ୍ତି ଆପଣ। ସେଥିପାଇଁ ମିନିଷ୍ଟ୍ରି, ସେବା ଓ ନିର୍ମାଣ ଯେମିତି ଚାଲିବା କଥା ସେମିତି ଚାଲି ପାରୁନାହିଁ। ମଝି ମଝିରେ ଓଡୁଆରେ ପଡି ଯାଇଛନ୍ତି, ଆରମ୍ଭ କରି କେତେ ବର୍ଷ ପରେ ଓଡୁଆରେ ପଡି ଯାଇଛନ୍ତି। ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ବର୍ତ୍ତମାନ ସଭାରେ ବହୁତ ପ୍ରକାର ସମ୍ପ୍ରଦାୟ ବିଶିଷ୍ଟ ଲୋକମାନେ ଅଛନ୍ତି। ବାପ୍ଟିଷ୍ଟ, କ୍ୟାଥୋଲିକ, ଲୁଥରାନ କି ପେଣ୍ଟିକଷ୍ଟ, ଯେକୌଣସି ପ୍ରୋଟେଷ୍ଟାଣ୍ଟର ଯେକୌଣସି ଗ୍ରୁପର ଲୋକମାନେ ଅଛନ୍ତି। ମୋର କିଛି କହିବାର ନାହିଁ। ମୁଁ କାହାକୁ ବିଶ୍ୱାସ କରୁନାହିଁ, ମୁଁ ସମସ୍ତ ପ୍ରଭୁଙ୍କ ଲୋକଙ୍କୁ ବିଶ୍ୱାସ କରେ, ମାନେ ଗୋଡ଼ ମଦ ଛପି, କିନ୍ତୁ କାହାକୁ ବିଶ୍ୱାସ କରେ। ପଇସା ଆସୁଛି, ପାଷ୍ଟର ମାନେ କଣ ମାନେ ଡାଇରେକ୍ଟ ମାନେ କଣ କଣ ମାନେ ହେଇଯିବେ। ପଇସା ବନ୍ଦ ହେଇଗଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ, ହଲି ପାରିବେ। ରେଡି ଅଛନ୍ତି କି ସେଥିପାଇଁ? ପ୍ରେଜ୍ ଦ ଲର୍ଡ। ରେଡି ରହିବାର ଅଛି। ଯେକୌଣସି ପ୍ରକାରେ ପରମେଶ୍ୱରଙ୍କ ଶକ୍ତିରେ ଏବଂ ଜ୍ଞାନରେ, ବୁଦ୍ଧିରେ, ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଲେଖାଯାଏ ପ୍ରଥମ କରନ୍ତି 2:6, ଜଗତର ଜ୍ଞାନକୁ କେବେ ବି ମିଶାନ୍ତୁ ନାହିଁ। ଆପଣ ଗୋଡିଆ ଘାଣ୍ଟିଆ କରିଦେଇଛନ୍ତି। ମୋର ଷ୍ଟଡିରେ ମୁଁ କହୁଛି, ଆପଣଙ୍କର ମୁଖମଣ୍ଡଳରୁ, ଆପଣଙ୍କ ପ୍ରାର୍ଥନାରୁ, ଆପଣଙ୍କ ପ୍ରଚାରରେ, ଆପଣଙ୍କ ସେବାରେ ମୁଁ କହୁଛି, ଆପଣଙ୍କୁ ଘାଣ୍ଟି ପକେଇଛନ୍ତି ଆପଣମାନେ। এটা ବି ଦରକାର, ସେଟା ବି ଦରକାର। আর ଜାଗାରେ ଏ ରହୁ, ତା ଜାଗାରେ ସେ ରହୁ। ଆକୁ ବ୍ୟବହାର କରନ୍ତୁ ପରିମାଣ ଅନୁସାରେ, ତାକୁ ବ୍ୟବହାର କରନ୍ତୁ ପରିମାଣ ଅନୁସାରେ। ଏହି ଜଗତର ଜ୍ଞାନ, ଏହି ଜଗତର ନେତା ମାନଙ୍କର ଜ୍ଞାନ ନଷ୍ଟ କଳ୍ପ ଜ୍ଞାନ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ ମାନଙ୍କୁ, ସେବକ ମାନଙ୍କୁ ଲକ୍ଷ୍ୟ କରିବା କଥା ମୁଁ କହିବାକୁ ବାଧ୍ୟ ହଉଛି, କାରଣ ମୋର ବିଷୟବସ୍ତୁ ହଉଛି ତାହା। ଭଲରେ ଶୁଣନ୍ତୁ। ଯେତେବେଳେ ସିମୋନ ଜାଲ ପକେଇଲେ,
ବ୍ଲାଇଣ୍ଡଲି ବିଶ୍ୱାସ କରି ସେ ସେଇଠୁ ଫେରି ଆସିଛନ୍ତି, ପାଇନାହାନ୍ତି, ଆଉ ଥରେ ଗଭୀରକୁ ଯାଇଛନ୍ତି। ଜାଲ ଛିଣ୍ଡିବାକୁ ଲାଗିଲା, ଛିଣ୍ଡି ନାହିଁ, ଛିଣ୍ଡିବ ବି ନାହିଁ। କିନ୍ତୁ ଏତିକି କଥା ଯେ ସେ ସାହାଯ୍ୟକାରୀ ମାନଙ୍କୁ ଟିକେ ଚାହିଁଲେ, ବାବୁ ମୋର ଜାଲ ଝିକିବାରେ ଟିକେ ଆସ। କୋଉମାନଙ୍କୁ ଡାକିଲେ? ଯଦି କୁହନ୍ତୁ ଅଂଶୀଦାର ମାନଙ୍କୁ, ଯୋଉମାନେ ଭିତର 5 ପର୍ବରେ ଲେଖିଲା ପରି ଆଗାମୀ ଗୌରବର ଅଂଶୀ, ତାର ଯେ ତୁମ୍ଭେ ମାନେ ତୁମ୍ଭ ମାନଙ୍କ ନିକଟକୁ ଲେଖାଉଛି ଏପରି ଭିନ୍ନ ଭିନ୍ନ ଅଂଶୀଦାର ମାନେ ପ୍ରଥମ କରନ୍ତି 10 ପର୍ବର 16, 17 ଯେପରି ଆମ୍ଭେ ମାନେ ଅନେକ ହେଲେ ମଧ୍ୟ ସେଇ ଗୋଟିଏ ରୁଟିର ଅଂଶୀ, ସେମାନଙ୍କୁ ଆପଣ ଡାକନ୍ତୁ। ଅଂଶୀଦାର ଯିଏ ନାହିଁ ସେ ଟ୍ରେନିଂ ପାଇଥିଲେ ମଧ୍ୟ କାମ ଦେବନି ଆପଣଙ୍କ ମିନିଷ୍ଟ୍ରି। ମୁଁ ଆପଣଙ୍କୁ କିଛି ଖରାପ କଥା କହୁନି। ପରିତ୍ରାଣ ଯଦି ପାଇନାହିଁ, ବରଦାନ ଯଦି ନାହିଁ, ପରମେଶ୍ୱର ଯେବେ ଅଧିକାର ଦେଇନାହାନ୍ତି, ସକାଳେ କାଲି କହିଲି ଧନ ଥାଉ, ସୁନା ରୂପ ଥାଉ, ଆପଣଙ୍କର ଟ୍ରେନିଂ ଥାଉ, ଆପଣଙ୍କ ଡିଗ୍ରୀ ଥାଉ, କିନ୍ତୁ ଅଧିକାର ଦାଉଦଙ୍କୁ ଦିଆଯାଏ। ମତେ କ୍ଷମା କରିବେ, ମୋ ଜାଗାରେ ଆପଣ ମାନେ ନାହାନ୍ତି ବୋଲି କହିଲେ ଦୁଃଖ ଲାଗିବ। ସେଥିପାଇଁ କହିପାରିବି, ମୁଁ ଆପଣମାନଙ୍କ ଚରଣ ତଳର ସେବକ ହିସାବରେ ମୁଁ କହିପାରିବି, ରାଜା ମାନଙ୍କୁ ଦରକାର ପଡିଲେ ତାଙ୍କ ଦାସ ମାନେ ମତେ ଗୋଟେ ଗୋଟେ ବିଷୟ ରିକ୍ୱେଷ୍ଟ କରି କହୁଥିଲେ, ରାଜନେତାଙ୍କୁ ନାମାନଙ୍କୁ ଇଲିଶାଙ୍କର କଥା ନ ମାନିବାରୁ ତାଙ୍କ ଦାସ ମାନେ କହିଲେ, ଆପଣ କେତେ ବଡ କଥା କହିଥିଲେ ଶୁଣିଥାନ୍ତେ, ଏ ସାଧାରଣ କଥା କଣ ଆପଣ ଶୁଣିଲେ, କଣ ଅସୁବିଧା କଣ ଆପଣଙ୍କୁ? ଦାସ ମାନଙ୍କର କଥାରେ କାମ ହେଇଗଲା। ମୁଁ ଆପଣ ମାନଙ୍କର, ଜ୍ଞାନୀ ମାନଙ୍କର, ଧନୀ ମାନଙ୍କର, ବିଚକ୍ଷଣ ବଡ ଲୋକ ମାନଙ୍କର ଗୋଟେ ସେବକ ଦାସ ହିସାବରେ କହୁଛି, ଅଂଶୀଦାର ମାନଙ୍କୁ ଡାକନ୍ତୁ। ମତେ ହେଉ ଯାହାକୁ ହଉ, ମଣ୍ଡଳୀରେ ସେବା ଉପାସନାରେ ବେଦୀରେ ଚଢିବା ପାଇଁ, ପୁଲପିଟ୍ ବ୍ୟବହାର କରିବା ପାଇଁ ଅଂଶୀଦାର ମାନଙ୍କୁ ଡାକନ୍ତୁ, ନହେଲେ ମରିବେ ଆପଣ। କାହିଁକି? ଜ୍ଞାନ ନାହିଁ, ପୋଖତ ଜ୍ଞାନ ୟା ଉପରେ ନାହିଁ, ତେଣୁ ହଇରାଣରେ ପଡିବେ। ଯୋଉମାନେ ଆଶୀର୍ବାଦର ଅଂଶୀ, ଯୋଉମାନେ ନିର୍ମାଣର ଅଂଶୀ, ସେମାନଙ୍କୁ ଡାକନ୍ତୁ। ଭଲରେ ଗୁଲମୁଣ୍ଡା ମଣ୍ଡଳୀର ପାଷ୍ଟର ଡିକନ ମାନେ ଶୁଣନ୍ତୁ, ଆଉ ଅନ୍ୟାନ୍ୟ ସମସ୍ତେ ମଧ୍ୟ ଶୁଣନ୍ତୁ। ଆପଣଙ୍କ ନିଜ ଫାଇଦା ପାଇଁ ବିନା ଅଂଶୀଦାର ମାନଙ୍କୁ ଡାକି ନଷ୍ଟ ଭ୍ରଷ୍ଟ ମଣ୍ଡଳୀକୁ କରିଦିଅନ୍ତୁ ନାହିଁ। ନିଜର ଫାଇଦା ନାହିଁ, ମାନବୀ ହୁଅନ୍ତୁ, ନିଜର ଫାଇଦାରେ, ନିଜର ସ୍ୱାର୍ଥରେ ବିନା ଅଂଶୀଦାର ମାନଙ୍କୁ ଆପଣ ଡାକନ୍ତୁ ନାହିଁ ଜାଲ ଝିଙ୍କିବା ପାଇଁ। କାରଣ ବହୁତ କାରଣ ଅଛି। ତେଣୁ ନିର୍ମାଣ କରିବା ପାଇଁ, ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ବିନା ଅଧିକାରରେ, ବିନା ଶକ୍ତିରେ, ବିନା ଡକରରେ, ବିନା ମନୋନୟନରେ, ବିନା ଆଧ୍ୟାତ୍ମିକ ବୁଦ୍ଧିରେ। କାରଣ ପରମେଶ୍ୱର ପୁଣି ଆକାଶ ମଣ୍ଡଳ ପୃଥିବୀକୁ ନିର୍ମାଣ କଲେ ଜ୍ଞାନରେ ଆଉ ମୁଁ କିଏ, ଆପଣ କିଏ, ଆଜ୍ଞା କିଏ ବୋଲି ଭାବୁଛନ୍ତି? ଆପଣ ଗଜପତିରେ ଆପଣ ମହାନ ଲୋକ ହେଇପାରନ୍ତି, ଗୁଲମୁଣ୍ଡାରେ ମହାନ ଲୋକ ହେଇପାରନ୍ତି, ପ୍ରଭୁଙ୍କ ଦୃଷ୍ଟିରେ କିଛି ନୁହନ୍ତି, କିଛି ନୁହଁ। ସେଇ ଚେହେରା ପ୍ରଭୁ ଦେଖିବାକୁ ଚାହୁଁଛନ୍ତି, କିଛି ନାହିଁ ବୋଲି। ସେଇ ଭାବ ହିଁ ଦେଖିବାକୁ ଚାହୁଁଛନ୍ତି, କିଛି ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, କିଏ ବୋଲେ ଦାଉଦର ସବୁ ଗ୍ରହଣ ଯୋଗ୍ୟ, ନିର୍ମାଣ ପାଇଁ ଗ୍ରହଣ ଯୋଗ୍ୟ ନୁହନ୍ତି। ଆଉ ଦାଉଦର ଗୀତ, ବାଦ୍ୟ ସବୁ ଏକଦମ ଠିକ, କିନ୍ତୁ ସ୍ୱର୍ଗରେ ଗୀତ ଶୁଭାଗଲା। କାର କାର ଗୀତ ଶୁଭାଗଲା ଜଲ୍ଦି ବନ୍ଧୁ? ମେଷ ଶାବକ ଏବଂ ମୋ ସାଙ୍ଗର ଗୀତ ଗାଇ। ଦାଉଦର ଏତେ ବାଦ୍ୟ ଯନ୍ତ୍ର କାହିଁରେ?
କୁଆଡେ ଗଲା କଣ ଭାବନ୍ତୁ ଦିନେ ଟିକେ ଆପଣ ଏ କଥା ଉପରେ ଆପଣଙ୍କର ପାଷ୍ଟର ହୁଅନ୍ତୁ ପରିଚାଳକ ହୁଅନ୍ତୁ ଯିଏ ବି ହଉ ପୁଲପିଟ୍ ଆପଣଙ୍କର ନାହିଁ ଆପଣ ପରିଚାଳକ ଜଷ୍ଟ 2 ଘଣ୍ଟା ପାଇଁ 3 ଘଣ୍ଟା ପାଇଁ କି ଘଣ୍ଟେ ପାଇଁ କି ଆଉ ବର୍ଷେ ପାଇଁ କି ଆଉ ଅବସର ହେବା ପର୍ଯ୍ୟନ୍ତ ଆପଣଙ୍କର ତାପରେ କଣ କରିବେ ସେଥିପାଇଁ ପରମେଶ୍ୱରଙ୍କର କାର୍ଯ୍ୟ ଆପଣଙ୍କ ଦ୍ୱାରା ନିର୍ମାଣ କରିବା ପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ ପରମେଶ୍ୱର ଚାହୁଁଛନ୍ତି ଏଜରା ନିହିମିଆଙ୍କୁ ଏ ଦଳ ଆସିଲା ସେ ଦଳ ଆସିଲା ତୁମର କାମରେ ଆମେ ମିଶିବୁ ଆମେ ନିର୍ମାଣ କରିବୁ କାହାକୁ ଏଜରା ନିହିମିଆ ଆଲାଉ କରି ଆମ କାମ ଆମେ କରିବୁ ଯୀଶୁ ଲାଜାରକୁ ଉଠେଇଲା ବେଳକୁ କହିଲେ ତାଙ୍କ ଚେଲାମାନଙ୍କୁ ପଥର ଘୁଞ୍ଚେଇ ଦିଅ କିନ୍ତୁ ମଣ୍ଡଳୀ ନିର୍ମାଣ କରିବା ପାଇଁ କହିଲେ ମୁଁ ଆପଣାର ମଣ୍ଡଳୀ ପାଉଲ କହିଲେ ମୁଁ ବୁଦ୍ଧିମାନ ସେଇ କରିବା କାମରେ ଆଉ କୁଲିଆରି ଲଗେଇବି ଆପଣଙ୍କୁ କୁଲି ଲଗେଇବି ମୂଲ ଲାଗିବ ପ୍ରାଧାନ୍ୟତା ମୂଲ ଲାଗିବ ତାଙ୍କ ଆଜ୍ଞା ଅନୁସାରେ କରିବା ଲୋକ ପ୍ରିୟ ଭାଇ ଭଉଣୀ ମାନେ ଆଜି ଆପଣଙ୍କୁ କହିବେ ଯେବେ ପରମେଶ୍ୱରଙ୍କର ଶକ୍ତିରେ କ୍ଷମତାରେ ନିର୍ମାଣ ହେଇପାରିବ ନାହିଁ ଜଣଙ୍କର ଲାଇଫ ଗଢିବା ନିର୍ମାଣ ବି ତାଙ୍କ ଶକ୍ତିରେ ଯଦି ହେଇପାରିବ ନାହିଁ ଭାଙ୍ଗି ଭୁଷୁଡ଼ିଯିବ ଆମ ସେ 3:15-6-11 ଲେଖା ହେଇଛି ବଡ ବଡ ଗୃହ ଫାଟକ ହବ ଛୋଟ ଛୋଟ ଗୃହ ଭାଙ୍ଗିଯିବ ପୁଣି ଜିହିଜିକଲ 13 ପର୍ବ 13 ପର୍ବରେ ଦେଖା ହଉଛି ତୁମେ ଅମିଶ୍ରିତ ମସଲାରେ ଲେପନ କରୁଛ କଣ ହବ ଭାଙ୍ଗି ଭୁଷୁଡ଼ିଯିବ ସେଇ ମିଶ୍ରିତ ମସଲା ଜ୍ଞାନରେ ପରମେଶ୍ୱରଙ୍କ ଶକ୍ତିରେ ଆପଣଙ୍କ ମସଲା ମିଶିଛି କି ପ୍ରିୟ ଗାନ୍ଥକ ମାନେ ଯୀଶୁଙ୍କ ସମୟର ଗାନ୍ଥକ ମାନେ ଚିହ୍ନି ପାରିଲେ ନାହିଁ ମୂଳଦୁଆ କଣ କେମିତି ତିଆରି କରିବାର ଅଛି ଆପଣ କିଏ ମୁଁ କିଏ ସବୁଠୁ ଡ୍ରାମା କରନ୍ତୁ ଯୀଶୁଙ୍କ ଠାରେ କରିପାରିବେନି ସେ ପଛକୁ ରାଜା ମାନଙ୍କ ରାଜା ହେବେ ଭୟଙ୍କର ଭାବରେ ଲଜ୍ଜିତ ହେବା ସମସ୍ତ ଅୟୁତ ଲୋକଙ୍କ ସାମ୍ନାରେ ମୁଁ ତୁମେ କିଏ ମୁଁ କାହିଁକି ମୁହଁ ଢାମ୍ପିକିରି ଆସିବେ ଏବେ ଚେଞ୍ଜ ହେବାର ଅଛି ଏବେ ଭାଙ୍ଗିବାର ଅଛି ସ୍ୱାର୍ଥ ଭାଙ୍ଗିବାର ଅଛି ଅପ୍ରେମ ଅମିଳନ ଭାଙ୍ଗିବାର ଅଛି ଯେଉଁ ପରମେଶ୍ୱରଙ୍କ ଲୋକଙ୍କ ଠାରେ ମଧ୍ୟ ମିଳନ ଅଛି ଅପ୍ରେମ ଅଛି ବିବାଦ ଅଛି ଈର୍ଷା ଅଛି ଏସବୁ ଥାଇ ପୁଲପିଟର ଅଧିକାର ଆପଣଙ୍କ ନାହିଁ ପ୍ରଭୁ ଛାଡ଼ି ଦେଇଛନ୍ତି ବୋଲି ଭଲ ଅଛି ଭାବୁଛି ଛାଡ଼ି ଦେଇଛନ୍ତି ଜରେ ଯା କେତେ ଦୂର ପ୍ରାଙ୍ଗଣକୁ ମୋର ପ୍ରାଙ୍ଗଣକୁ ଦଳିବ ପଦା ତଳେ କିନ୍ତୁ ମୁଁ ସଜେଇକି ସବୁ ରଖିଛି କୋଉ ଉଦ୍ଦେଶ୍ୟରେ ମୋର ପୁଲପିଟକୁ ମୋର ପ୍ରାଙ୍ଗଣକୁ ତୁମେ ଦଳୁଛ କୋଉ ଉଦ୍ଦେଶ୍ୟରେ ମାଉଥକୁ ଧରି ଯାଉ କୋଉ ଉଦ୍ଦେଶ୍ୟରେ ପୁଲପିଟକୁ ଯାଉଛ ମୁଁ ରଖିଛି ସବୁ ଯଦି ଇଜ୍ଜତ ଖ୍ରୀଷ୍ଟିଆନ ରକ୍ତ ଅଛି ଆଜି ଆମକୁ ଚେଇଁବାକୁ ପଡିବ ନହେଲେ ସେଇ ଅପ୍ରେମରେ ସେଇ ଅମିଳନରେ ସେଇ କ୍ରୋଧ ବିବାଦରେ ସେଇ ଅହଙ୍କାରରେ ରୁହନ୍ତୁ ମରନ୍ତୁ ରହିବା ଓ ମରିବା ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀ ବାଇବଲରେ ଲେଖା ହେଇଛି ଯେବେ କୌଣସି ଦାସ ବୁଦ୍ଧିମାନ ଲୋକ ବିଶ୍ୱସ୍ତ ହୁଏ ପ୍ରଭୁ ତାଙ୍କୁ ସବୁ ସମର୍ପଣ କରିବେ କିନ୍ତୁ ସେହି ଦୁଷ୍ଟ ଦାସ ସେହି ଦୁଷ୍ଟ ଦାସ ଯେବେ ମଦୁଆ ମାନଙ୍କ ସଙ୍ଗରେ ମଜା କରେ ଆକୁ ପ୍ରାର୍ଥନାକୁ ଡାକି ତାକୁ ପ୍ରାର୍ଥନାକୁ ଡାକି ଆକୁ ଫୁଲେଇ ତାକୁ ଫୁଲେଇ ଆ ମୁହଁକୁ ଧରି ତା ମୁହଁକୁ ଧରି ଯେବେ ନିର୍ମାଣ କରୁଛନ୍ତି ଆପଣ
मिसी जाइए प्रिय भाई बड़ माने आपण को मसला खांटा खांटी हेई परिबो नाई तुमर काम थले पनरे जो मसला लगे जे हम भांगी पापी बोली प्रभु कहले भाई भणी मन गोटिए पड़तो सिफनिया 1:13 जय प्रभु पुणी सेमानकर संपत्ति लुटित हेबो ओ सेमानकर गृह ध्वंस स्थान हेबो आहुरी सेमाने गृह निर्माण करिवे मात्र तहिरे वास करिवे नाही आउ सेमाने द्राक्षा क्षेत्र प्रस्तुत करिवे मात्र तहिरु द्राक्षारस पान करिवे नाही किछि अंश हे करिवे नाही काहे के महालिया रे किछि फायदा नाही किछि पुरस्कार नाही जेमिति अहिमास को जवाब कहले बाबुरे आजी अबसलामर मृत्युर दिन तुम्हें सुसंवाद नहीं परिबो नाही कौन कहले अहिमास जल्दी जा हेले मध्य मो परित्राण पाई थांतो न पाई संस्था आसिला 10,000 लका मास को देव उपेंद्र परिचार संस्था रे केतरा पास्ट बाहर पड़े ए सब काहे की मरिबा में काहे की माडो खाइबा में काहे की लज्जित हेबा भाई तेरो निर्माण पत्थर ऊपर पढ़ा कथा मु पढ़ेबी नाई आपण को से माथ्यू 7 पर्वर 24 25 26 पदरे पाषाण ऊपर निर्माणकारी बुद्धिमान गृह निर्माणकारी तुल्य पाषाण को आज मैं वर्णना करी अपन को गतिर प्रेज द लॉर्ड प्रिय भाई बहन माने मने कने मोर आह्वानर बाहरर कर्ण ऊपर हाथ मारुतली एमती कर लोक मान को शिक्षा देवी एमती कर लोक मान को चेतना देवी से सब प्रभु मत मना करले एटा तोर काम मु मोर काम मु जहा द्वारा करेबी बुझले क्या मु स्वीकार करै सेति माई लोकन को डाकी या कोबे जगह एकत्र करी एहा ताहा करूथिले मो बंद कर देले जोटा आपन को द्वारा हेबो नाही सेटा जदी करूचंदी आगो को जाई परबे बड़ी परबे केते वर्ष हेलो तो सिंधिया का दोस्त रे आपन को स्वर सिंधिया का आपन को ढंग सिंधी भाव भंग सिंधी मिसिबा को हेबो नाही केवल परमेश्वर संकल्प हेउ इच्छा हेउ अधिकार हेउ मते क्षमा करिबे मु गोटे कंटा मु गोटे अप्रिय आपण नोटिस कले सांस्कृतिक कार्य हबो प्रभुंक सेवार नृत्य नाही आपण मते जहा बोलंत ओडिसी डांस डांस प्रभुंक सेवारे खेद क्रंदन छे छाती रे मारी हुई डाकिबा गोबौड़ियो प्रभु हे प्रभु मो पापी मते डांस नाही एटा आपण जबरदस्त मिस होचंदी निर्माण हे परिबो न कहले भूल कहले भी विपद ना मिसी परिबो नाही हेई परिबो नाही निर्माण हेई परिबो नाही या पत्थर ऊपर हेई परिबो नाही प्रिय भाई बहन माने रेडी हेई जांगो हमरो पत्थर राजमान को राजा तांक ऊपर हमरो निर्माण हेउ भांगे भूषणी तूफान हो जीव बतासता किछि रहिबा ना डिस्ट्रॉय ताहार पतन भयंकर हला डिस्ट्रॉय लिखा हेइतबो मते मन लागुछि तेनु सेई पत्थर निकट को आसंदो आपण को पत्थर कथा जल्दी जल्दी कहि सातटी पत्थर कथा जल्दी जल्दी कहि पत्थरर आख्यायिक रहस्य कौन हितोपदेश 27:3 प्रथम कोपनिष्ठुर ओ क्रोध प्रलयकारी मात्र अंतर्जन आगरे किए ठिया होई पारे ओ बाती गुरु मात्र बस सही 27:3
ଭାରି ବାସ୍ ପଥର ଭାରି ଓଜନ ଗାମ୍ଭୀର୍ଯ୍ୟ କଥାବାର୍ତ୍ତା ଗାମ୍ଭୀର୍ଯ୍ୟ ମାର୍କେଟିଂ କଥାବାର୍ତ୍ତା ମଧ୍ୟ ଗାମ୍ଭୀର୍ଯ୍ୟ ହେଉ ପ୍ରଭୁଙ୍କ ଲୋକଙ୍କର କେବଳ ପୁଲପିଟେ ସଜାଇଲେ ହେବନି ମାର୍କେଟ ଗୁଣପୁରରେ ଗୁଲମୁଣ୍ଡାର ରୋଡ ସାଇଡରେ କଥାଟା ସଜାଡ଼ିବାର ଅଛି ଏଠିକି ଗିର୍ଜା ଦିନ ଆସି ପ୍ରଭୁ ଭୋଜ ବେଳକୁ ଧଳା ଲୁଗା ପିନ୍ଧି ଚୁପଚାପ ସମସ୍ତଙ୍କୁ ବୁଝୁଛି ଆପଣ କଣ ଦେଖେଇବେ କାହାକୁ କଥାବାର୍ତ୍ତା ଗାମ୍ଭୀର୍ଯ୍ୟ ହେବାର ଅଛି ଭାରି ହେବାର ଅଛି ଏହା ଆମ ନମ୍ବର ଭିତରେ ନାହିଁ କିନ୍ତୁ କହୁଛି ଆପଣଙ୍କୁ ପଥର କହିଲେ ଓଜନ ବୋଲି ବାଇବେଲ ଲେଖାଯାଏ ପୁଣି ବର୍ତ୍ତମାନ ବଢନ୍ତୁ ନାହିଁ ପଥରକୁ ବର୍ଣ୍ଣନା କରିବାକୁ ଆକ୍ଷରିକ ଭାବରେ ସମୟ ନାହିଁ କାରଣ ଆଇବ 28:2 ପଥରରୁ ପିତ୍ତଳ ପଥରରୁ ଲୋକମାନେ କହୁଛନ୍ତି ହୀରା ପଥରରେ ଅନ୍ୟାନ୍ୟ ଦାମିକିଆ ଧାତୁ ଅଛି ତେଣୁ ଦରକାର ପାଷାଣ ଉପରେ ପ୍ରଥମ ପାଷାଣ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ ଆଦି 28 ପର୍ବର 17-18 ଜଲ୍ଦି ଜଲ୍ଦି ମୁଁ ଆଉ ବ୍ରାଞ୍ଚ କରିବି ନାହିଁ ପୁଣି ସେ ଭୀତ ହୋଇ ଆହୁରି କହିଲା ଏ କିପରି ଭୟାନକ ସ୍ଥାନ ଏ ତ ନିତାନ୍ତ ପରମେଶ୍ୱରଙ୍କ ଗୃହ ଏହି ତ ସ୍ୱର୍ଗର ଦ୍ୱାର ଅନନ୍ତର ଯାକୁବ ପ୍ରଭାତରେ ଉଠି ଯେଉଁ ପ୍ରସ୍ତର ମସ୍ତକ ତଳେ ଦେଇଥିଲା ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା ପ୍ରିୟ ଭାଇ ଭଉଣୀମାନେ ଏହା ବୋକା କାମ ନାହିଁ ରହସ୍ୟ ଏ ଭିତରେ ଅଛି ପ୍ରିୟ ଭାଇ ଭଉଣୀମାନେ ମୁଁ ବ୍ୟାଖ୍ୟା କରିବି ନାହିଁ କିନ୍ତୁ ଶାଖା ପ୍ରଶାଖା କରିବିନି ବୋଲି ଆଗରୁ ମୁଁ ନିଷ୍ପତ୍ତି ନେଇଛି ଯେ ପ୍ରଥମ ପଥର ଅଭିଷିକ୍ତ ପଥର ପ୍ରଭୁଙ୍କ ନାମରେ ଜୟ ହେଉ 31:45 ସେତେବେଳେ ଯାକୁବ ଖଣ୍ଡିଏ ପ୍ରସ୍ତର ଘେନି ସ୍ତମ୍ଭ ରୂପେ ସ୍ଥାପନ କଲା ଏ ପଥରକୁ ସ୍ତମ୍ଭ ପଥର ପଥରକୁ ଚିହ୍ନିବାର ଅଛି ଆମର ଉପାସନାରେ ଗୋଟେ ଗୀତ ଅଛି ଦୃଢ କୋଣ ଦୃଢ କୋଣ ପାଷାଣର ଉପରେ Praise the Lord. ଯୋଉ କୋଣର ପାଷାଣ ତାହା ଦୃଢ ପାଷାଣ ମୁଁ ଖ୍ରୀଷ୍ଟଙ୍କର ରୂପ ପଥରର ଆଧ୍ୟାତ୍ମିକ ବିଷୟବସ୍ତୁକୁ କହିପାରିବି କି ନାହିଁ ସମୟ ତୃତୀୟ ପଥର ଆଦି 35:14 ତହିଁରେ ଯାକୁବ ସେହି କଥୋପକଥନର ସ୍ଥାନରେ ଦୁଇ ଜଣ ଯାକ ତହିଁରେ ଯାକୁବ ସେହି କଥୋପକଥନର ସ୍ଥାନରେ ଏକ ସ୍ତମ୍ଭ ଅର୍ଥାତ୍ ପ୍ରସ୍ତର ସ୍ତମ୍ଭ ସ୍ଥାପନ କରି ତହିଁ ଉପରେ ପାନୀୟ ନୈବେଦ୍ୟ ଉତ୍ସର୍ଗ କଲେ ଓ ତୈଳ ଢାଳିଲେ ଦେଖନ୍ତୁ ତୈଳ ଢାଳିଲେ ଆଉ ସ୍ତମ୍ଭ କଲେ ଆଉ ନୈବେଦ୍ୟ ସହିତ ତୈଳ ଗୋଟିଏ ପ୍ରକାର ପଥରରେ ଗୋଟିଏ ପ୍ରକାର ରହସ୍ୟ 4 ନମ୍ବର ଶୁଣନ୍ତୁ ଯାତ୍ରା 17 ପର୍ବର 12 ଜୟ ପ୍ରଭୁ ମାତ୍ର ମୂଷାଙ୍କର ହସ୍ତ ଭାରି ହେଲା ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତାହା ତଳେ ରଖନ୍ତେ ମୂଷା ତହିଁ ଉପରେ ବସିଲେ ପୁଣି ହାରଣ ଓ ହୁର ଜଣେ ଏ ପାଖେ ଆଉ ଜଣେ ସେ ପାଖେ ତାଙ୍କର ହାତ ଟେକି ଧରିଲେ ତହିଁରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ରହିଲା 15 ତହିଁରେ ମୂଷା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଜିହୋଭା ନିସି ସଦାପ୍ରଭୁ ମୋହର ଧ୍ୱଜା ରଖିଲେ ହଁ 17 ମାତ୍ର ମୂଷାଙ୍କ ହସ୍ତ ଭାରି ହେଲା ଏତୁ ସେମାନେ ଖଣ୍ଡିଏ ପଥର ଆଣି ତାହା ତଳେ ରଖନ୍ତେ ମୂଷା ତହିଁ ଉପରେ ବସିଲେ ଯାହା ଦ୍ୱାରା ଆଶ୍ୱାସ ପାଇବ ଯାହା ଦ୍ୱାରା ଯୁଦ୍ଧ ପାଇଁ ହାତ ଟେକିପାରିବ ଜୟ ପ୍ରଭୁଙ୍କୁ ବର୍ତ୍ତମାନ ହାତ ଟେକ ତାଳି ମାର ବୋଇଲେ ଆପଣ ହାତ ଟେକୁଛନ୍ତି କିନ୍ତୁ ମୁଁ ଆଜି କହୁନି ପାଉଲଙ୍କର ଭାଷା ତିମୋଥୀକୁ
ପବିତ୍ର ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କର। ହସ୍ତ ଉଠାଇବାର ଅଛି। ହସ୍ତ ବହୁତ ଭକ୍ତ ମାନେ ଉଠାଇଛନ୍ତି ପରମେଶ୍ୱର ହାତ ଉଠାଇ କହୁଛି ବୋଲି କହିଛନ୍ତି। ତେଣୁ ହାତ ଉଠିବ ଆପଣଙ୍କର, ହାଲିଆ ଭାଙ୍ଗିବ ଆପଣଙ୍କର। ସେଇ ପଥରକୁ ଆସନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ଗୋଟେ କଥା ଚିନ୍ତା କରୁଥିଲି, ପ୍ରଚାର ଅଛି କିନ୍ତୁ ଆମ ସୋସାଇଟିରେ ଶିକ୍ଷା ନାହିଁ। ତେଣୁ ସବୁ ଜାଲ, ତେଣୁ ସବୁ ମିଶ୍ରିତ ହେଇଯାଉଛି। ଶିକ୍ଷା ଶିକ୍ଷା ଦରକାର। ଖୋଳି ତାଡ଼ି ଏପରି ପ୍ରଭୁ ଗୋଟେ ଶିକ୍ଷିତ ଶିକ୍ଷକକୁ ଦିଅନ୍ତୁ ଆମ ଓଡ଼ିଶା ରାଜ୍ୟରେ। ଓଡ଼ିଶା ବାହାରେ ଶିକ୍ଷକ ମାନେ ଅଛନ୍ତି, ଠିକ ଥାଇପାରନ୍ତି, ମୁଁ ଜାଣିନି ଅବଶ୍ୟ। ଖୋଳି ତାଡ଼ି କୋଉଟା ନ ଛାଡ଼ି ସେଭଳି ଲୋକ ଦରକାର ନିହାତି। ମୋ ପାଖରେ ସେଟା ନାହିଁ। ଭାଇ ଭଉଣୀ ମାନେ, ଖୋଳି ତାଡ଼ି ମାନେ କହିଦେବି ଆପଣଙ୍କୁ କୋଉଟା ନ ଛାଡ଼ିବାର ଅଛି। କହିଦେ ମାନେ ଯୀଶୁ ତଳକୁ ମୁହଁ କରି ଲେଖିଲେ କଣ ଲେଖିଲେ, କଣ ରହସ୍ୟ, ତାର ମାନେ କଣ ବୋଲି ଭାବୁଛନ୍ତି ଏ ପର୍ଯ୍ୟନ୍ତ ଆପଣ? ଏପରି ଶିକ୍ଷକ ଦରକାର, ସେଇଟା ବି ସେ ଛାଡ଼ିବ ନାହିଁ। ଜୟ ପ୍ରଭୁ। ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖେଇବି। ଜିଓସିଓ 24 ପର୍ବର 27। ଜୟ ପ୍ରଭୁ। ସମସ୍ତ ଲୋକଙ୍କୁ କହିଲେ, ଦେଖ ଏହି ପ୍ରସ୍ତର ଆମ୍ଭମାନଙ୍କ ପ୍ରତିକୂଳରେ ସାକ୍ଷୀ ହେବ। ଏହି ପଥର ସାକ୍ଷୀ ହେବା ପଥର। ଆଉ ପଥରର ମହତ୍ଵ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ଏ ପଥରରେ ଆଉ ଅଲଗା କାମ କାରୁକାର୍ଯ୍ୟ ଅଛି। କାରଣ ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା ଯାହା କହିଲେ, ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା ଯାହା କହିଲେ, ସେ ସବୁ କଥା ଏ ଶୁଣିଅଛି। ଏହେତୁ ତୁମ୍ଭେମାନେ ଯେପରି ଆପଣମାନଙ୍କ ସେତିକି କିଏ ଶୁଣିଅଛି? ପଥର ଶୁଣିଛି। ଏ ଶୁଣିବା ପଥର, ଦେଖିବା ପଥର। ଏ ପଥର ଉପରେ କେବଳ ଏତିକି କଥା ନାହିଁ। ଆଉ ଗୋଟେ ଦେଖନ୍ତୁ, ଯେକ୍ରିୟ 3:9, ରାଜା ମାନଙ୍କ ରାଜା। କାରଣ ଆମ୍ଭେ ଯହୋଶୁଆ ସମ୍ମୁଖରେ ଯେଉଁ ପ୍ରସ୍ତର ସ୍ଥାପନ କରିଅଛୁ, ତାହା ଦେଖ, ଏକ ପ୍ରସ୍ତରର ଉପରେ 7 ଚକ୍ଷୁ ଅଛି। ଦେଖ, ଧନ୍ୟବାଦ। 7ଟା ଆଖି ଅଛି ଗୋଟିଏ ପଥରରେ। ପ୍ରିୟ ଭାଇ ଭଉଣୀ ମାନେ, 7ଟା ଆଖି, 7ଟା ଶୃଙ୍ଗ ବିଶିଷ୍ଟ କିଏ? ନୂତନ ନିୟମକୁ ଗଲେ, ପ୍ରକାଶିତ ପୁସ୍ତକକୁ ଗଲେ ମେଷ ଶାବକ। ତେଣୁ ଭାଇ ଏବଂ ଭଉଣୀ ମାନେ, ପଞ୍ଚମ ପଥରରେ 6 ନମ୍ବର ଶୁଣନ୍ତୁ। ଗୋଟିଏ ପଥର ଗୋଟେ ପ୍ରକାର, ଗୋଟିଏ ପଥର ଗୋଟେ ପ୍ରକାର। ଏଇ ପ୍ରକାରର ଉପରେ ଆମକୁ ନିର୍ମାଣ କରିବାକୁ ହବ। ଏଇ ରହସ୍ୟ ରୂପ ପ୍ରସ୍ତରରେ ଆମକୁ ନିର୍ମାଣ କରିବାକୁ ହେବ। ଯୋଉଠି ତେଲ ଢଳାଗଲା, ଯୋଉଠି ନୈବେଦ୍ୟ ଢଳାଗଲା, ଯୋଉଟା ସ୍ଥାପନ କରାଗଲା, ଯୋଉଟା ସାକ୍ଷୀ ହେବ, ଯୋଉଠି ପ୍ରଭୁଙ୍କ ଲୋକ କ୍ଳାନ୍ତ ହେଇଗଲେ ମଧ୍ୟ ତା ଉପରେ ବସି ଯୁଦ୍ଧ ନିମନ୍ତେ ଇଶାରା ଦେଇପାରିବ। ପୁଣି ଆପଣଙ୍କୁ 6 ନମ୍ବର କହି ପ୍ରଥମ ସମୟ 20 ପର୍ବର 19। ଗଭୀର କଥାର ନିଷ୍ପତ୍ତି। ଏଣୁ ତୁମ୍ଭେ 3 ଦିନ ରହିଲା ଉତ୍ତାରେ ଶୀଘ୍ର ଯାଇ କାର୍ଯ୍ୟ ଦିନରେ ଯେଉଁଠାରେ ଆପଣଙ୍କୁ ଲୁଚାଇଥିଲ, ସେହି ସ୍ଥାନରେ ଏସଲ ନାମକ ପଥର ପାଖରେ ରହିବ। ସେଇ ପଥରରେ ନିଷ୍ପତ୍ତି ଦାଉଦ ଜୋନାଥନଙ୍କର ସାଉଲର ଗୋଚରରେ ସେଇ ପଥରରେ ନିଷ୍ପତ୍ତି ହବ। ଶତ୍ରୁ ଜାଣିପାରିବ ନାହିଁ। ସେଇ ପଥରରେ ଏଇ କଥାବାର୍ତ୍ତା ହେବାରେ କେହି ଜାଣିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଜୟ ପ୍ରଭୁଙ୍କ ନାମର। ଆପଣଙ୍କର ସମସ୍ତ ପ୍ଲାନ୍, ଆପଣଙ୍କ ସମସ୍ତ ପ୍ଲାନ୍, ନିଷ୍ପତ୍ତି ଅଦର୍ସ ଯଦି ଶୁଣିଲେ ନ ଶୁଣନ୍ତୁ, ନ ଶୁଣନ୍ତୁ ବୋଲିବା କଥା ପାଇଗଲେ ମନେ ଆସୁଥିବ ଆପଣ। ଏ କଥା ସାଉଲ ଶୁଣିଲେ ହେବ ନାହିଁ। କିଏ? ସାମୁଏଲ। ଦାଦଙ୍କୁ ରାଜା କରିବା ପାଇଁ
ସେ ନ ଶୁଣନ୍ତୁ। ଅନେକ କଥା ଅନ୍ୟ ଲୋକ ନ ଶୁଣିବାର ଅଛି, ପ୍ରଭୁଙ୍କ ଲୋକମାନଙ୍କର କଥା ନ ଜାଣିବାର ଅଛି। କେହି ନ ଜାଣୁ, କେହି ନ ଶୁଣୁ। ମୁଁ ଆପଣଙ୍କୁ ନମ୍ବର 7 ପ୍ରଥମ ସାମୁଏଲ 7 ପର୍ବର 12 ଜୟ ପ୍ରଭୁ ଜୟ। ଖଣ୍ଡେ ପଥର ନେଇ ମିସ୍ପି ଓ ସେ ମଧ୍ୟ ସ୍ଥାନରେ ସ୍ଥାପନ କରି ତହିଁର ନାମ ଏଜର ଉପକାର ସ୍ମରଣାର୍ଥକ ପ୍ରସ୍ତରେ ରଖି କହିଲେ, ଏ ପର୍ଯ୍ୟନ୍ତ ତା ପ୍ରଭୁ ଆମମାନଙ୍କର ଉପକାର କରିଅଛନ୍ତି। ଉପକାରକ ସ୍ମରଣାର୍ଥକ ପ୍ରସ୍ତର। ପ୍ରିୟ ଭାଇ ଭଉଣୀ ମାନେ, ଏ ସବୁରେ ମୋ ରାସ୍ତା ହେଉ, ଆପଣଙ୍କ ରାସ୍ତା ହେଉ, ଏଇ ରହସ୍ୟ ଉପରେ, ଏ ଗୁଣ ଉପରେ, ଏଇ ଶକ୍ତିମାନ ଉପରେ ଆମର ନିର୍ମାଣ।